हेलो एवरीवन, आई एम दमयंती। वेलकम टू माय यूट्यूब चैनल। पूर्व वीडियो रे मुझ षष्ठ एकक पर्यंत आलोचना करी, एवं मुझे आलोचना करी सप्तम एकक। 1951 अगस्ट 20 तारीख आम जीवन रो एक स्मरणीय दिवस। सकाळ रो उद्यमान सूर्य को देखी बेस उत्फुल्लित हेली। मन मध्य रे एक भय मिसा आनंद खेली जाऊ थाए। आज आंभ मान को एही चीर परिचित पृथ्वीर विदाय नेबाको पड़िबो। एही विदाय जे चीर विदाय रे रूपांतरित न हेबो ताहा किए कहिबो। शीघ्र शीघ्र प्रातः कर्म शेष करि विश्वविद्यालय को बाहरिलु। बाटरे जाऊ जाऊ अध्यापक कहिले, आज आमको चिरकाल पाई विश्वविद्यालय रु विदाय नेबाको पड़िबो। लरा बोली कहिले मते, जीवन रो अति प्रिय एही न्यू जेरसी मानहट गो लंफोनिया ओ तारो साइक्लोट्रन यूरेनियम फाइल से सबको आजिठू छाड़िबाको पड़िबो। मोर अति प्रिय अध्यापक वृंद, छात्र सहकर्मी जो मान को नहीं मुर अध्यापना कार्य चल आसी, से मानको छाड़ी आम को जे क्यों एक अजणा राज्य को चली जावाक पड़ब तार इता ना। लैबोरेटरी को छाड़ी आसला बेले अध्यापकों मनरे कष्ट होउथिला बोली तांको मुहरु जणा पड़ुथिला। आसला बेले बारंबार विश्वविद्यालय आड़कु अनाउथांती। बाटरे पचारिले आपण अनुपस्थिति रे गवेषणागार परिचालना ओ आपणक छात्र मानक गवेषणा रे किछि असुविधा उपजीव नाही तो? से विषय नेहि मो मनरे कोनोसी संदेह नाही लरा। मो पूर्ण विश्वास जे मो अनुपस्थिति रे अध्यापक आडम्स गवेषणागार समस्त परिचालना ओ छात्र मानक गवेषणार खूब दक्षतार सहित चलाई नेबे बोले से कहउछन्ति। अध्यापक घर को फेरी घड़ी को अनाई देखिले 2टा बाजिबाकु आउ 5 मिनिट बाकी। एथि पूर्वरु आमे आकाशर केउ दिगकु यात्रा करिवु ओ क्यों दिगको गले मंगल ग्रह रे पहुंची पारिबो। नाना गवेषणा द्वारा प्रकृत दिग ठीक करा जाय। सही दिग को लक्ष्य करी आम जानटी रखा जाय थाए। विद्युत प्रावलित तो कोठरी रे बसी आवेग मनरे टेबल ऊपर थुआ होई थेबा खंडीए बहीर पृष्ठा अलटाउ थाए। अध्यापक इंजिन कक्ष निकटरु पार्टी करी उठिले। शेष थर पर झरका देखिनी लरा तुमर एक प्रिय पृथ्वी को पर मुहूर्त आम को यार ममता जे छाड़ पड़ब। अध्यापक कथार चलित हो पड़ी। एक अजणा भयर कठोरीर काच झरका आड़े अनाई रही दूर दिग्वलयरे दिशु थाए घन तिमिर वृत्त न्यू जेरसी बक्ष उपरे आलोकित राजपथर आलोकमाला। ठीक राति 2टा अध्यापक इंजिन रे स्टार्ट देले। इंजिन टी किछि समय घर घर हेबा परे आम जानटी धीरे धीरे ऊपर को उठिला। कि अद्भुत अनुभूति से मन मोर भय मिश्रा आनंद रे पूरी उठु थाए। अध्यापक क्रम क्रमे एहार बेग बढ़ाई एते जोरे ऊपर को उठाई नेले जे मो मुंड भीषण घुराई श्वासरुद्ध होइगला भली लागिला। मु किछि न कहि करी इजचेरिया रे बसी पड़ी आखि बुझिली। किछि समय पर आखि खोलिला बेळकु अध्यापक डाकी उठिले, आमे एबे पृथ्वी वायुमंडल छाड़िलु लरा। एही महाशून्य मध्यरे आउ
ଆମକୁ ଇଞ୍ଜିନ୍ ଚଳାଇବାକୁ ପଡ଼ିବନି। ଏତକ କହି ସେ ଇଜି ଚେୟାରରେ ବସିବା ପାଇଁ ଚାଲି ଆସିଲେ। କି ଆଶ୍ଚର୍ଯ୍ୟ, ସେ ଏତେ ହାଲୁକା ହୋଇ ପଡ଼ିଲେ ଯେ ମୋ ପାଖ ପର୍ଯ୍ୟନ୍ତ ଆସିପାରିଲେନି। ତତ୍ପରେ ସେ କୋଠରୀର ବାୟୁ ଭିତରେ ଭାସିବାକୁ ଲାଗିଲେ। ତାଙ୍କର ଏପରି ଅବସ୍ଥା ଦେଖି ମୁଁ ଧରିବାକୁ ଗଲି, କିନ୍ତୁ ଯିବା ପରିବର୍ତ୍ତେ ସେହି କୋଠରୀରେ ଭାସିବାକୁ ଲାଗିଲି। ଅଧ୍ୟାପକ ପାଖ ପର୍ଯ୍ୟନ୍ତ ପହଞ୍ଚିବା ମୋ ପକ୍ଷରେ ଦୁରୂହ ହୋଇପଡ଼ିଲା। ମୁଁ ସଙ୍ଗେ ସଙ୍ଗେ ବୁଝିଲି ଯେ ମହାଶୂନ୍ୟ ମଧ୍ୟରେ ମାଧ୍ୟାକର୍ଷଣ ଶକ୍ତି ଅଭାବ ଓ ଏସବୁର କାରଣ ଆମେ ଆମର ଓଜନ ସମ୍ପୂର୍ଣ୍ଣ ରୂପେ ହରାଇବାରୁ ଆମର ଏହି ଅବସ୍ଥା। ମୁଁ ଯେତେ ଚେଷ୍ଟା କଲି ମଧ୍ୟ ଅଧ୍ୟାପକଙ୍କ ଠାରେ ପହଞ୍ଚି ପାରିଲି ନାହିଁ କି ସେ ମୋ ପାଖରେ ପହଞ୍ଚି ପାରିଲେ ନାହିଁ। ଅଧ୍ୟାପକ କୋଠରୀର ଛାତ ପାଖରେ ଦୁଇ ଯୋଡ଼ା ଜୋତା ରଖିଥିଲେ। ସେ ଏତେ ବୟସରେ ବହୁ କଷ୍ଟ କରି ସେଥିରୁ ହଳେ ଜୋତା ଧରିଲେ ଓ ସେହି ବାସମାନ ଅବସ୍ଥାରେ ବହୁ କଷ୍ଟରେ ନିଜର ଗୋଡ଼ରେ ଲଗାଇଲେ। ତତ୍ପରେ ସେ ଯେତେବେଳେ ଚଟାଣ ଉପରେ ଗୋଡ଼ ଦେଲେ ସେ ଆଉ ଭାସିଲେନି, ପୃଥିବୀରେ ଠିଆ ହେଲା ଭଳି ଠିଆ ହୋଇପାରିଲେ। ଘରେ ଯିବା ଆସିବା କଲା ଭଳି ସେ ଚଲାବୁଲା କରି ପାରିବାର ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ବାକି ହଳେ ଜୋତା ସେ ହାତରେ ଧରି ମୋ ପାଖକୁ ଆସିଲେ। ମୋ ଅବସ୍ଥା ସେତେବେଳେ କହିଲେ ନ ସରେ, ମୁଁ ସେଭଳି ଭାସୁଥାଏ। ମୋ ନିକଟକୁ ଆସି କହିଲେ, ଏଥର ବୁଝିପାରିଲ ଲରା ମାଧ୍ୟାକର୍ଷଣ ଶକ୍ତିର ଗୁରୁତ୍ୱ କେତେ? ମାଧ୍ୟାକର୍ଷଣ ଶକ୍ତି ନଥିବାରୁ ଏଠାରେ ଆମର ଅବସ୍ଥା ଏହା। ପୃଥିବୀରୁ ଯଦି ମାଧ୍ୟାକର୍ଷଣ ଶକ୍ତି ଲୋପ ପାଇଯାଆନ୍ତା ତେବେ ପୃଥିବୀର ଅବସ୍ଥା ଯେ କ'ଣ ହୁଅନ୍ତା ତାହା ତୁମେ ବେଶ ଅନୁମାନ କରିପାରୁଥିବ। ଅଧ୍ୟାପକ ମୋତେ କହୁଛନ୍ତି, ଏ କୋଠରୀରେ ଆଉ ଦିନ ରାତି ତାରତମ୍ୟ ନାହିଁ ଲରା। ଆମେ ମଙ୍ଗଳ ଗ୍ରହରେ ପହଞ୍ଚିବା ପର୍ଯ୍ୟନ୍ତ ଏସବୁ ସବୁବେଳେ ଏଠାରେ ଦିନ। ଆମକୁ ଏହି 45 ଦିନ ଧରି କେବଳ ଦିନରେ ହିଁ ଦିନ କାଟିବାକୁ ପଡ଼ିବ, ରାତି ଆମ ଭାଗ୍ୟରେ ନାହିଁ। ହଠାତ୍ ଗିଗ୍ରେଲ କାଉଣ୍ଟର ଚାଳିତ ଏକ ସତର୍କ ଘଣ୍ଟି କୋଠରୀରେ ବାଜି ଉଠିଲା। ଅଧ୍ୟାପକ ଭୟଭୀତ ହୋଇ ଖାଉ ଖାଉ ଉଠିଯାଇ ଦୂରବୀକ୍ଷଣ ଯନ୍ତ୍ର ଦେଇ ଗୋମାର୍ଗକୁ ନିରୀକ୍ଷଣ କରିବାକୁ ଲାଗିଲେ। ମୁଁ ମଧ୍ୟ ଆଶୁ ବିପଦ ଆଶଙ୍କାରେ ଭୟଭୀତ ହୋଇପଡ଼ିଲି। କିଛି ସମୟ ନିରୀକ୍ଷଣ କରିବା ପରେ ହଠାତ୍ ଗୋଟିଏ ଦେଖିଲି ପାଟି କରି ଉଠିଲେ, ଲରା ଲରା ଦେଖିବ ଆସ। ଗୋଟିଏ ପ୍ରକାଣ୍ଡ ତେଜସ୍କ୍ରିୟ ଉଲ୍କା ଏହି ମହାଶୂନ୍ୟ ମଧ୍ୟରେ ଠିକ୍ ଆମ ଆଡ଼କୁ ତୀବ୍ର ବେଗରେ ଛୁଟି ଆସୁଛି। ଆମ ଯାନଟି ହୁଏତ ଏହା ସଙ୍ଗରେ ବାଧା ପାଇ ଚୁର୍ମାର ହୋଇଯିବ। ତାଙ୍କର ଏହି ଚିତ୍କାର ଶୁଣି ହଠାତ୍ ଭୟରେ ମୋ ଛାତି କାଉଁକି ହୋଇଗଲା। ପାହାଡ଼ ପରି ଏକ ପ୍ରକାଣ୍ଡ ଉଲ୍କା ଠିକ୍ ଆମ ଗତିପଥରେ ଭୀମ ବେଗରେ ଆମ ଆଡ଼କୁ ମାଡ଼ି ଆସୁଛି। ଆଉ 2 ମିନିଟ୍ ପରେ ଆମ ଅବସ୍ଥା ଯେ କ'ଣ ହେବ? ଅଧ୍ୟାପକ ମଧ୍ୟ ବିଚଳିତ ହୋଇପଡ଼ିଲେ। ଆମେ ଖୁବ୍ ଉଦ୍ବେଗର ସହିତ ଉଲ୍କା ଆଡ଼କୁ ଅନାଇଥାଉ, ମୃତ୍ୟୁର ଭୟ ଘେନି ଆସୁଥାଉ। ଉଲ୍କା ସହିତ ଆମର ଯାନ ବାଧା ପାଇବାକୁ ଆଉ 30 ସେକେଣ୍ଡ ବାକି ଅଛି। ହଠାତ୍ କ'ଣ ହେଲା କେଜାଣି, ଉଲ୍କାଟି ନିଜର ଗତିପଥ ବଦଳାଇ ଆମ ଡାହାଣ ଆଡ଼କୁ କାଟିବାକୁ ଆରମ୍ଭ କଲା। ସଙ୍ଗେ ସଙ୍ଗେ ସତର୍କ ଘଣ୍ଟିର ଘନ ଘନ ନାଦ କମି ଆସିଲା। ଉଲ୍କାର ଏଭଳି ଆକସ୍ମିତ ଦିଗ ପରିବର୍ତ୍ତନରେ ଅଧ୍ୟାପକ ଦୀର୍ଘଶ୍ୱାସ ଛାଡ଼ି କହିଲେ, ଓହ୍, ମଣିଷ କେତେ ବଡ଼ ବିପଦରୁ ରକ୍ଷା ପାଇଲା। ମଙ୍ଗଳଯାନକୁ ପହଞ୍ଚିବାକୁ ଆଉ 10 ମିନିଟ୍। ପରମାଣୁ ଯାନର
बाहर को खूब थंडा रखिबा पाई अध्यापक जेते बेले रेफ्रिजरेटर रो जंत्रटी को चलाइबा को बसंती सेते बेले जंत्रटी आउ न चले। जेते बेले मंगल ग्रह रे चान पहुंचिला सेते बेले हठात कौन हला के जानी रेफ्रिजरेटर जंत्रदय स्वाभाविक भावे चलिबा को आरंभ कला। चाहू चाहू आमर जान बेग आशातीत भावे कमी आसला। आम जानर एपरि अवस्था देखि मु निजर आखि को प्रथमे विश्वास करि पारिले नाही। झरका बाटे देखिली आम जानटी धीरे धीरे तळक खसिबारे लागिसि। दूरबीक्षणरु जानिली जे यदि एभळी भावरे जानटी को खसिबाकु दिया जाए तेबे एहा जलशून्य एक गह्वर मध्यरे अवतरण करिबो। तेणु चारिआड़क अनाइ देखिली मो बाम पाखरे गोटिए बण एहिटारे ओल्लाइबा पाएं ठीक कली। तेणु जानटी को बण आड़क चलाई नेइ बण मध्यरे ओल्लाइबार योजना कली। चाहू चाहू आम जानटी धीरे धीरे बण मध्यरे बसीगला। अध्यापक कृतकार्यरे मु एते आनंदित होई पड़िली जे सेथिपाई आमको अभिनंदन जणाइबी कि कौन ठीक करि पारिले नाही। सेहिभळी तांको आड़क अनाई रहिली आसन्न मृत्युरु आमे जे एभळी भावरे रक्षा पाइबु एहा मु केबे आशा करिनथिली। आमे जेतेबेळे दुआर खोली बाहर को बाहरी पड़िलु ओ बाहरी कि थंडा देह सारा जड़ पालटी गला भली बध हेला रक्त पानी होइगला भली लागिला। नवम एकक परमाणु जानर कठरी रो खाद्य पदार्थ आनी बाहर बसी खाइबा पाई ठीक कलु। पृथ्वी छाड़ीबा दिन ठारु आमे केवल बाहर बसी खाई नथिलु। पृथ्वीर खाद्य मंगल ग्रहरे बसी खाइबा बेळकु आमर मनरे जेउ अपार आनंद ताहा एठारे प्रकाश करिबा असंभव। विविध वृक्ष परिशोभित नयन तृप्तिकर उपवन मध्य गच्छ फांका देई मध्यान्हकालीन सूर्य किरण आमको अतीव मुग्ध करुथाए। खाइदेई उपवन मध्यरे पशि देखिबार बासना आमको बड़ व्यस्त करुथाए। तेणु तर तर करि खाइदेई परमाणु जान कठरी को बंद करी संगरे गोटिए बंदूक पिस्तल नै बगीचा भितर को पशिगलु। बण मध्यरे बुलाबुली करि निकटरे जनबसती अछि कि कौन अनुसंधान कलु। बण मध्यरे जेते बाट गले मध्य गवेषणा हेबाकु नाहि। एते बड़ विराट बण कौन एठाकर लोके तयारी करि पारिछन्ति। एहा तो प्राकृतिक बण भळी दिसुनी। एहा प्रति पादे पादे जे कृत्रिमता फुटी उठुची। से मते कहुचंती तुम्हें कौन क्लांत होइगल लरा एठाकर बण को तो बेस पसंद करिवार लागिछ। मु आउ से कथा किछि भाबुनी। मु एठारे बसिली मो द्वारा आउ पादरे आग को जीवा संभव नुहे। किछि समय सेठारे अपेक्षा करिवा परे खूब दूर रे सही रास्ता देई किए दुई जण आसिबार देखागला। अत्यंत आनंदित होई मु अध्यापक को से आड़क देखाई देली। अति आग्रह सहित आम दुई जण को से आड़क अनाई रहिलु। आमर खूब पाखे आसिबार देखिलु जे से दुई जण होउछन्ते स्त्री लोक। सेमाने से रास्ता देई बणर गोटिए पाखरु आउ एक पाख को चली जाउछन्ती। सेमाने आम आड़क न आसी अन्य आड़क चली जीवार देखी आमे सेमानंक पाख को जीवा को उठी ठिया हेलु। ओ जेते क्षिप्र गति रे जाई सेमानंक आड़क आगेलु। स्त्री लोक दुई जणंक वेशभूषा ओ चली चलनरु आमर दृष्टि विश्वास हेला जे मंगल ग्रह रे निश्चित सभ्य जनबसती अछि। आमे जेतेबेले सेमानंक निकटरे पहुँचिलु सेमानंक रूप वेशभूषा आदि आमको आश्चर्य लागिला। आमर जा अनुमान थिला सेमानंक ओ आम भितरे बेस किछि पार्थक्य नाही। केवल सेमाने आमठारु अधिक गोरा। से दुई जणंक मध्यरे
ବୃଦ୍ଧା, ଅନ୍ୟଟି ଯୁବତୀ। ଯୁବତୀଟି ଦେଖିବାକୁ ଅତି ସୁନ୍ଦର, ବୟସ ବେଶୀ ନୁହେଁ, ମୋର ବୟସର ହେବ। ସେମାନେ ଆମକୁ ଦେଖି ବିସ୍ମୟରେ ନେତ୍ର ଆମର ଆଡ଼କୁ ଅନାଇଲେ, ବିସ୍ମୟ ନେତ୍ରରେ ସେମାନେ ଅଡ଼ାଇଲେ। ଯୁବତୀର ଚକ୍ଷୁ ଢଳ ଢଳ, ଆଖି ଢଳ ଢଳ, ଗାଢ଼ କୃଷ୍ଣ ବର୍ଣ୍ଣ ଓ ସୁନ୍ଦର। ଆମେ ସେ ଦୁଇ ଜଣଙ୍କୁ ଦେଖି କ'ଣ କହିବୁ, କିଛି ଠିକ୍ କରିପାରିଲୁ ନାହିଁ। ଖୁବ୍ ସାହସର ସହିତ ମୁଁ ଆଗେଇ ଯାଇ ଇଂରାଜୀ କାଇଦାରେ ନମସ୍କାର ଜଣାଇଲେ। ସେମାନେ ମୋର ଏହି ନମସ୍କାର ଅଭାବରୁ ଅଭାବ କିଛି ବୁଝିପାରିଲେ ନାହିଁ, ଆବଭାବ ଚୁପ୍ ରହିଲେ। ଏଥିରୁ ସ୍ପଷ୍ଟ ବୁଝା ପଡ଼ିଲା ଏମାନେ ଆମର ଶିଷ୍ଟାଚାର ଆଦି କିଛି ବୁଝିନାହାନ୍ତି। ଯାହା ହଉ, ସୌଭାଗ୍ୟକ୍ରମେ ସେମାନେ ଆମ ଅଭିନୟରୁ ମତଲବ ବୁଝିଗଲେ ଓ ବୁଝିପାରି ହସିଲେ। ତତ୍ପରେ ସେମାନେ ଚାଲିବାକୁ ଆରମ୍ଭ କଲେ। ଆମେ ମଧ୍ୟ ଭାଗ୍ୟକୁ ଧନ୍ୟବାଦ ଦେଇ ସେମାନଙ୍କ ଅନୁବାଦ କଲୁ। କିଛି ଦୂର ଗଲା ପରେ ସେହି କୃତ୍ରିମ ବନ ଶେଷ ହୋଇ ଆସିଲା ଓ ଆମର ଗୋଟିଏ ରାସ୍ତାରେ ପହଞ୍ଚିଗଲୁ। ଆମେ ରାସ୍ତାଟି ଦେଖିବାକୁ କଳା ମଚେ ମଚେ ଓ ଏଡ଼େ ସୁନ୍ଦର ଯେ ସେ କଥା କହିହେବନି। ସନ୍ଧ୍ୟା ପ୍ରାୟ ହୋଇ ଆସିଲାଣି। ଆମେ ସେହି ଘରେ ବସି ଆଲୋଚନାରେ ବ୍ୟସ୍ତ। ହଠାତ୍ ଘରର ବିଦ୍ୟୁତ୍ଟି ମନକୁ ମନ ଜଳି ଉଠିଲା। ଆମ କୋଠରୀକୁ କେହି ପଶି ଆସି ଆଲୋକବତୀ ଲଗାଇ ଦେଲା। କି କ'ଣ ଭାବି ଚାରିଆଡ଼କୁ ଅନାଇଲି, କାହାରିକୁ ନ ଦେଖି ଉପଲବ୍ଧି କଲି ଏହା ମଧ୍ୟ ସେ ଫଟୋ ଇଲେକ୍ଟ୍ରିକ୍ ସେଲ୍ର କାମ। ଚକ୍ଷୁ ଅନ୍ତରାଳରେ ରହି ଏହି ଯନ୍ତ୍ର କ'ଣ ନ କରିପାରୁଛି। କିଛି ସମୟ ପରେ ସେ ଯୁବତୀଟି ଓ ତା ପଛରେ ଜଣେ ସବଳ ସ୍ୱାସ୍ଥ୍ୟବାନ ଲୋକ ଆମ କୋଠରୀକୁ ପଶି ଆସିଲେ। ଏହି ପ୍ରତିପ୍ରଭ ଆଲୋକ ପ୍ଲାବିତ କୋଠରୀରେ ବସି ଆମେ ନବାଗତ ଲୋକଟି ଆଡ଼କୁ ଅନାଇ ରହିଲୁ। ସେ ଘର ଭିତରକୁ ପଶି ଆସି ଆମକୁ ଦେଖି ସ୍ତବ୍ଧ ହୋଇଗଲେ। ଆମ ସମ୍ବନ୍ଧରେ ଯୁବତୀଟି ନିଜ ଭାଷାରେ କ'ଣ ପଚାରିଲେ, ଯୁବତୀଟି କ'ଣ ଉତ୍ତର ଦେଲେ ଜାଣିନି। ସେ ଆମକୁ କିଛି ପଚାରିବା ପାଇଁ ଇସାରା ଦେଲେ। ଅଧ୍ୟାପକ ଠାର ଦ୍ୱାରା ଜଣାଇ ଦେଲେ ଯେ ଆମେ ସେଠାରେ ନୂଆ ଲୋକ, ଅନ୍ୟ ଗ୍ରହରୁ ଆସି ସେଠାରେ ପହଞ୍ଚିଛୁ। ସୌଭାଗ୍ୟର କଥା, ଭ୍ରଷ୍ଟ ଲୋକଟି ଆମର ଠାର ବୁଝିପାରିଲେ ଓ ଯୁବତୀଟିକୁ ନିଜ ଭାଷାରେ କ'ଣ କହି ଘରକୁ ଡାକି ନେଇଗଲେ। କିଛି ସମୟ ପରେ ଯୁବତୀଟି ଆମ କୋଠରୀକୁ ଫେରି ଆସିଲେ। ତାଙ୍କ ହାତରେ ଖଣ୍ଡିଏ ବହି। ବହିଟିକୁ ଖୋଲି ଆମ ଆଗକୁ ଥୋଇଦେଇ ଠିଆ ହେଲେ। ବହିଟିକୁ ଖୋଲି ସେଥିରେ କେତେ ଗୁଡ଼ିଏ ଅକ୍ଷର ଦେଖି ମୁଁ ଖୁସି ହୋଇ ଠାରରେ କହିଲି ଯେ ସେମାନେ ଯଦି ଆମକୁ ପଢ଼ାଇ ଦିଅନ୍ତି ତେବେ ଆମେ ପଢ଼ିପାରିବୁ ଓ ସେମାନଙ୍କ କଥାବାର୍ତ୍ତା ଇତ୍ୟାଦି ବୁଝିପାରିବୁ। ଯୁବତୀ କ'ଣ ବୁଝିଲା କେଜାଣି, ଆମକୁ ବହିରେ ସ୍ମିତ ହାସ୍ୟ ମୁଖରେ ସେଠାରୁ ଚାଲିଗଲା। ଆମକୁ ବହି ଦେଇକି ସେ ଚାଲିଗଲା। ଅଧ୍ୟାପକ ବହିଟିକୁ ଏପାଖ ସେପାଖ ଓଲଟାଇ ବହିର ଆକାର ଆମ୍ଭମାନଙ୍କର ବହିଠାରୁ ଅଲଗା, ଏଗୁଡ଼ିକ ଅପେକ୍ଷାକୃତ ଅଧିକ ଲମ୍ବା ଓ କମ୍ ଅସାରିଆ। ପୃଥିବୀର ଶ୍ରେଣୀ ଆବିଷ୍କାର ଯଦି ଏଥିରେ ଅସମର୍ଥ ହେଲେ ତେବେ ମୋ ଭଳି ଯିଏ ଜଣେ ସାମାନ୍ୟ ଛାତ୍ରୀ ଏଥିରେ କୃତକାର୍ଯ୍ୟ ହେବ ଏଥିରେ ମୋର ଯଥେଷ୍ଟ ସନ୍ଦେହ ଅଛି, ହସି ହସି କହୁଛନ୍ତି ଲରା। ବହିଟିକୁ ଅଧ୍ୟାପକଙ୍କ ହାତରୁ ନେଇ ଏପାଖ ସେପାଖ ଓଲଟାଇଲି ଓ ବହିଟିର ବିଭିନ୍ନ ପୃଷ୍ଠାକୁ ତୁଳନା କଲି। ଦେଖିଲି ପ୍ରଥମ ପୃଷ୍ଠାରେ 20 ବଡ଼ ବଡ଼ ଅକ୍ଷର ଗୋଟି ଗୋଟିଆ ହୋଇ ଲେଖା ହୋଇଛି। ପର ପୃଷ୍ଠା ଅକ୍ଷର ଗୁଡ଼ିକ ଅପେକ୍ଷାକୃତ ଛୋଟ, 2-3 ଅକ୍ଷର ପାଖକୁ ପାଖକୁ ଲାଗି ହୋଇ ରହିଛି। ଏଥିରୁ ଅନୁମାନ କଲି ପ୍ରଥମ ପୃଷ୍ଠା 20 ଅକ୍ଷର ହେଉଛି ପ୍ରକୃତରେ ବର୍ଣ୍ଣମାଳା ଓ ପରବର୍ତ୍ତୀ ଗୁଡ଼ିକ ଶବ୍ଦମାଳା।
ମୁଁ ଏହିଭଳି ଭାବୁଥିବା ସମୟରେ ଲକ୍ଷ୍ୟ କଲି ଅଧ୍ୟାପକ ଗୃହର ଆଲୋକବତୀ ଆଡ଼କୁ ଅନାଇ କ'ଣ ଭାବୁଛନ୍ତି। କେତେବେଳେ ଗୃହଟି ଆଲୋକିତ ହୋଇଥିଲେ ମଧ୍ୟ ମୁଁ ଆଲୋକବତୀ ଆଡ଼କୁ ଅନାଇବାକୁ ସମୟ ପାଇନଥିଲି। କି ଆଶ୍ଚର୍ଯ୍ୟ, ବତୀଟି ଗରମ ଲାଗିବ କ'ଣ, ମୋ ହାତକୁ ବରଫ ଭଳି ଥଣ୍ଡା ଲାଗିଲା। ଗୋଟିଏ ପରେ ଗୋଟିଏ ସବୁଗୁଡ଼ିକ ପରୀକ୍ଷା କରାଗଲା, ସବୁଗୁଡ଼ିକ ସେହିପରି ଥଣ୍ଡା। ଏଥିରୁ ଯେଉଁ ଆଲୋକ ବାହାରୁଥାଏ ସେଥିରୁ ସହିତ କୌଣସି ଉଷ୍ଣତା ଥିବାର ଲକ୍ଷ୍ୟ କଲି ନାହିଁ। ଏହିପରି ଅଦ୍ଭୁତ ଶକ୍ତି ଥାଇପାରେ ଯାହାଫଳରେ ବତୀ ଭିତରସ୍ଥ ଆଲୋକ ଓ ତାର ରଶ୍ମି ମଧ୍ୟରୁ କେବଳ ଆଲୋକ ରଶ୍ମିତକ ଜାଣି ହୋଇ ଆସି ଶୀତ ଆଲୋକ ଉପରେ ଦେଖା ହୋଇଛି। ଦଶମ ଏକକ, ରାତି ପାହି ଆସିଲାଣି। ଘର ଭିତରେ ଅଳ୍ପ ଅଳ୍ପ ଅନ୍ଧାର ଥାଏ। ହଠାତ୍ ମୋ ନିଦ ଭାଙ୍ଗିଗଲା। ଉଠିପଡ଼ି ଅଧ୍ୟାପକଙ୍କୁ ଉଠାଇ ଦେବା ପାଇଁ ପାଖ କୋଠରୀକୁ ଚାଲିଲି। ସେହି ଅନ୍ଧାର ଭିତରେ ହଠାତ୍ ମୋ ଆଖି ପଡ଼ିଲା କାନ୍ଥ ଉପରେ। ଦେଖିଲି ଲାଲ ରଙ୍ଗର କେତେଗୋଟି ଦୁଇ କୋଣିଆ ଗାର ଟଣା ଯାଇଛି ଓ ଏହି ଭିତରେ ଲାଲ ରଙ୍ଗର ଗୋଟିଏ ବଡ଼ ଓ ଛୋଟ କୋଣ ଲେଖା ହୋଇଛି। ଏହି ସମୟରେ ହଠାତ୍ ରେଡ଼ିଓ ଭଳି କ'ଣ ଗୋଟାଏ ମଧୁର ସ୍ୱରରେ ବାଜି ଉଠି ବନ୍ଦ ହୋଇଗଲା। ପରେ ମୁହୂର୍ତ୍ତରେ ଘଡ଼ି ପରି ଟଁ ଟଁ ବାଜି ଉଠିଲା। ବାଜିଲାରୁ ଜାଣିଲି ନିକଟରେ କୌଣସି ଠାରେ ଘଡ଼ି ଅଛି ବୋଲି। ଚାରିଆଡ଼କୁ ଅନାଇ ଉପଲବ୍ଧ କଲି ଯେ ଟଁ ଟଁ ଶବ୍ଦଟି ହେଉଛି ଲାଲ ରଙ୍ଗର ଟଣାଗାର ଗୁଡ଼ିକ ଠାରୁ ଆସୁଛି। ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇ ଅଧ୍ୟାପକଙ୍କୁ ହଲାଇ ଦେଲି। ସେ ତନ୍ଦ୍ରା ନିର୍ମିତ ଚକ୍ଷୁରେ ଉଠି ବସିଲେ। ମୁଁ ତାଙ୍କ ସେହି ଅଦ୍ଭୁତ ପଦାର୍ଥଟି ଦେଖାଇ ଦେଲି। ସେ ଆଖି ମୁଳି ମୁଳି ସେ ଆଡ଼କୁ ଅନାଇଲେ। ଏହି ପଦାର୍ଥ ଆଡ଼କୁ ଯେକୌଣସି ମୁହୂର୍ତ୍ତରେ ଅନାଇଲେ ଏହା ଭିତରେ ଥିବା ଗୋଟିଏ ବଡ଼ ଓ ସାନ ଲେଖା ଜଳୁଥିବାର ଜଣାଗଲା। ଅଧ୍ୟାପକ କିଛି କ୍ଷଣ ଧରି ଅନାଇ ରହିଲେ। ବା ବେଶ ହୋଇଛି, ଏଇଟା କ'ଣ ମୁଁ ଜାଣିପାରୁନି, ଏଇ ତ ଆଉ ଏକ ଆଶ୍ଚର୍ଯ୍ୟ। ଏତେ କହି ସେ ଦେଖିବା ପାଇଁ ସେଠାକୁ ଗଲେ। ମୁଁ ମଧ୍ୟ ତାଙ୍କ ପଛେ ପଛେ ଗଲି। କୋଠରୀ ଭିତରେ ବେଶ ଆଲୋକିତ ହୋଇଗଲାଣି। ଆଲୋକ ଭିତରେ ଦେଖୁଥିଲୁ ଯେ ଯାହାକୁ ମୁଁ ଘଡ଼ି ବୋଲି ସନ୍ଦେହ କରୁଥିଲି ତାହା ପ୍ରକୃତରେ ଗୋଟିଏ ଘଡ଼ି। ଏଥିରେ ଘଣ୍ଟା କଣ୍ଟା କିମ୍ବା ମିନିଟ୍ କଣ୍ଟା ନାହିଁ। ଗାର ଚାରିପାଖରେ ସଂଖ୍ୟା ଲେଖା ହୋଇଥିଲା ଭଳି ଜଣାଗଲା। ସେଗୁଡ଼ିକ ଲକ୍ଷ୍ୟ କଲି ଯେ ସେ କେତେଗୁଡ଼ିଏ ବଡ଼ ଆଉ କେତେଗୁଡ଼ିଏ ଛୋଟ। ମଙ୍ଗଳ ଗ୍ରହର ଜଣେ ସାଧାରଣ ଗୃହସ୍ଥ ଘରେ ଏଭଳି ଆଶ୍ଚର୍ଯ୍ୟଜନକ ଘଡ଼ି ଦେଖି ଆମେ ଚମତ୍କୃତ ହେଲୁ। ସକାଳ ହେବା ଦ୍ୱାରା ଦ୍ୱାର ଖୋଲିଲୁ। ବାହାରେ ଯେଉଁ ଥଣ୍ଡା ଧାରଣା କରି ହେବନି, ବହୁତ ଥଣ୍ଡା ବାହାରେ। ୟୁରୋପର ଶୀତ ଦିନ ସକାଳୁ ସେଠାରେ ଆହୁରି ଥଣ୍ଡା। ଘରଟି ବାୟୁତାପ ନିୟନ୍ତ୍ରିତ ହୋଇଥିବାରୁ ବେଶ ଗରମ ହୋଇଥାଏ। ଘର ଭିତରେ ବାହାରର ଥଣ୍ଡା ମୋତେ ଜଣାପଡ଼ୁନଥାଏ। ଏଗାର ଏକକ, ତହିଁ ପରଦିନ ସକାଳୁ ଗୃହର ମାଲିକ ଆମଠାକୁ ଖବର ପଠାଇଲେ ଯେ ତାଙ୍କ ଦେହ ଭଲ ନାହିଁ। ସେଦିନ ପାଇଁ ସେ କାର୍ଯ୍ୟରୁ ଅବ୍ୟାହତ ନେଇଛନ୍ତି। ଯେତେ ଦୂର ସମ୍ଭବ କାରଖାନାକୁ ଯିବେନି। ଆମ ପାଖକୁ ଏହି ଖବର ନେଇ ଆସିଲେ ତାଙ୍କ ସ୍ତ୍ରୀ। ସ୍ୱାମୀଙ୍କ ଦେହ ଭଲ ନାହିଁ, ଅଥଚ ସ୍ତ୍ରୀଙ୍କ ହସ ହସ ମୁହଁ, ଏସବୁ ମୋତେ କାହିଁକି ଆଶ୍ଚର୍ଯ୍ୟ ଲାଗିଲା। ସ୍ୱାମୀର ଦୁଃଖରେ ସମବେଦନା ପ୍ରକାଶ କରିବା କ'ଣ ଏ ଦେଶର ସ୍ତ୍ରୀ ଲୋକ ଜାଣିନାହାନ୍ତି? ଯୁବତୀଟି ମୋର ଏହି ପ୍ରଶ୍ନରେ ହସିଲା। ତା ଦେହ ସେହିପରି କିଛି ହୋଇନି। ଗତକାଲି ରାତିରେ ଟିକିଏ ମାତ୍ରା ବଢ଼ାଇ ଖାଇ ଦେଇଥିବାରୁ
ଦେହ ଟିକେ ଅସୁସ୍ଥ ଲାଗିଛି। ଅଜୀର୍ଣ୍ଣର ପୂର୍ବ ଲକ୍ଷଣ ତେଣୁ କାର୍ଯ୍ୟରୁ ଅବ୍ୟାହତ ନେଇଛନ୍ତି। ଆଶ୍ଚର୍ଯ୍ୟ ହୋଇ ଅନେଇ ରହିଲି, ସାମାନ୍ୟ ଟିକେ ଅଜୀର୍ଣ୍ଣ ହେଲେ ଏ ଦେଶରେ କ'ଣ କାର୍ଯ୍ୟରୁ ବ୍ୟାହତ ମିଳେ। ଯୁବତୀ ମୁହଁରେ ପୁଣି ସେଇ ହସ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି। ଆମ ସରକାରଙ୍କ ନିୟମ, ଯେକୌଣସି ଲୋକ ମୁଣ୍ଡ ବ୍ୟଥା ବାନ୍ତି ଅଜୀର୍ଣ୍ଣ କିମ୍ବା ଆଉ କୌଣସି ସାମାନ୍ୟ ରୋଗର ଆକ୍ରାନ୍ତ ହେଲେ ମଧ୍ୟ ତାକୁ ସେଦିନର ପୁରାପୁରି ଛୁଟି ମିଳିବ। ତାହେଲେ ଶାସନ ପରିଚାଳନା, କୃଷି ଓ ଶିଳ୍ପ ଉତ୍ପାଦନରେ ତ ନାନା ବିଶୃଙ୍ଖଳିତ ହେଉଥିବ, ପଚାରିଲି। କାହିଁକି? ଆମର ବିଭିନ୍ନ କାର୍ଯ୍ୟ ପାଇଁ ଏତେ ଲୋକ ଅଛନ୍ତି ଯେ କେହି ଜଣେ କାର୍ଯ୍ୟରୁ ଅନୁପସ୍ଥିତି ରହିଗଲେ ମଧ୍ୟ କାର୍ଯ୍ୟରେ କୌଣସି ବାଧା ଉପୁଜେ ନାହିଁ ବୋଲି ସେ କହିଲେ। ଏତେ ନିବିଡ଼ ମନରେ କ'ଣ ଭାବୁଛ ଲରା? ମୁଁ ଯେତେବେଳେ ବସିକି ଭାବୁଥିଲି ସେତେବେଳେ ଅଧ୍ୟାପକ କହୁଛନ୍ତି, ଏତେ ନିବିଡ଼ ମନରେ ବସିକି ତୁମେ କ'ଣ ଭାବୁଛ? ଅଧ୍ୟାପକ ଘରେ ପଶୁ ପଶୁ ପଚାରିଲେ। ନାହିଁ, କିଛି ଭାବୁନି। ତେବେ ଗୃହ ମାଲିକଙ୍କ ଦେହ ଆଜି ଖରାପ, ସେ କାରଖାନାକୁ ଯିବେନି, ସେ କଥା ବସି ଭାବୁଥିଲି। ଉତ୍ତର ଦେଲି, କ'ଣ ହୋଇଛି ତାଙ୍କୁ? ମୁହଁରେ ତାଙ୍କର ବ୍ୟସ୍ତତା ଭାବ। ନା ନା, ସେପରି କିଛି ହୋଇନି, ସାମାନ୍ୟ ଟିକିଏ ଅଜୀର୍ଣ୍ଣ ହୋଇଥିବାରୁ। ଓହ, ଅଜୀର୍ଣ୍ଣ, ସେ ଗୋଟାଏ ରୋଗ, ସେଥିପାଇଁ ପୁଣି ଛୁଟି? ଏତକ କହି ସେ ଠୋ ଠୋ ହୋଇ ହସିଲେ। ସନ୍ଧ୍ୟା ସମୟ ଅଧ୍ୟାପକ କୁଆଡ଼େ ବୁଲି ଯାଇଥାନ୍ତି, ଶୀତର ପ୍ରକୋପ ଧୀରେ ଧୀରେ ବଢ଼ିବାକୁ ଲାଗିଥାଏ। ମୁଁ ବାହାରେ ବସି ମଙ୍ଗଳ ଗ୍ରହର ବିଚିତ୍ର ଆକାଶକୁ ଅନାଇଥାଏ। ମୋ ଭିତରେ ଭାବନାର ଯେପରି ଅନ୍ତ ନାହିଁ, କି ବିଚିତ୍ର! ଆକାଶରେ ଦୁଇଟି ଚନ୍ଦ୍ର, ପୁଣି ଏ ଦୁଇଟି ପଶ୍ଚିମ ଦିଗରେ ଉଦିତ ହୋଇ ପୂର୍ବ ଦିଗକୁ ଗତି କରୁଛନ୍ତି। ସେମାନଙ୍କ ଉଜ୍ଜ୍ୱଳତା ବେଳକୁ ବେଳ କମିବାରେ ଲାଗିଛି। ଦୁଇଟି ଚନ୍ଦ୍ର ଭିତରୁ ଗୋଟିଏ ଏକ ରକମର ଆକାଶରେ ଦୌଡ଼ିଲା ଭଳି ମନେ ହେଉଥାଏ। ଅନାଇ ଦୁଇଟି ଚନ୍ଦ୍ର ସେମାନଙ୍କ ଆକାର ବଦଳାଇବାରେ ଲାଗିଛନ୍ତି। ହଠାତ୍ କିଏ ଆସିବାର ଅନୁଭବ କରି ପଛକୁ ଅନାଇ ଦେଲି। ଦେଖିଲି ଜିନି ହସ ହସ ମୁହଁରେ ମୋ ଆଡ଼କୁ ଆସୁଛି। ଏଠି କୁଆଡ଼େ ବସି କ'ଣ ଭାବୁଛୁ ଲରା? ପଚାରିଲା ଜିନି। କ'ଣ ଭାବିବି ଭଉଣୀ, ଦେଖୁଛି ତୁମ ଆକାଶ ଓ ଚନ୍ଦ୍ର ଦୁଇଟି ମଧ୍ୟରେ ଲୁଚକାଳି, କି ଆଶ୍ଚର୍ଯ୍ୟ! ତୁମର ଏଇ ଚନ୍ଦ୍ର ଦୁଇଟି ଓ ସେମାନଙ୍କର ଲୁଚକାଳି ଦେଖିଲେ ପେଟ ଆନନ୍ଦରେ ପୁରି ଯାଉଛି। ତୁମେ ପଚାରିବ ସେଥିଯୋଗୁଁ ମୋର ଆଉ କ'ଣ ଭାବିବ ଯେ? ଏତେ କହି ସେ ମୋ ମୁହଁକୁ ଜିଜ୍ଞାସୁ ନୟନରେ ଅନାଇ ରହିଲେ। ସତ କରି କହିଲ ଜିନି, ତୁମ ଦେଶରେ କ'ଣ କେହି ଅସୁନ୍ଦର ନାହାନ୍ତି? ମୁଁ ତ ଏଠି ଯାହାକୁ ଦେଖୁଛି ସେ ମୋ ଆଖିକୁ ସୁନ୍ଦର ଦେଖାଯାଉଛି। ତୁମେ ଯେ ଖାଲି ମୋ ଆଖିକୁ ସୁନ୍ଦର ଦିଶୁଛ ତା ନୁହେଁ, ତୁମର ଏଠାରେ କି ପୁରୁଷ କି ସ୍ତ୍ରୀ ସମସ୍ତେ ସୁନ୍ଦର। ନିଜର ସୌନ୍ଦର୍ଯ୍ୟ କଥା ଶୁଣି ଭାରି ଲଜ୍ଜିତ ହେଲା ଜିନି। ଲଜ୍ଜା ସମ୍ବରଣ କରି କିଛି ସମୟ ପରେ କହିଲା, ହଁ, ଆମର ଏଠାରେ ସମସ୍ତେ ସୁନ୍ଦର, ସୁନ୍ଦର କେହି ନାହାନ୍ତି। ଏହା କିପରି ହେଲା ସେ ବିଷୟରେ ଗୋଟିଏ ଗପ ଅଛି, ଶୁଣିବ? ମୁଁ ଉତ୍ସୁକ ନୟନରେ ତା ଆଡ଼କୁ ଅନାଇ ରହିଲି। ଆଜକୁ ପ୍ରାୟ 2000 ବର୍ଷ ତଳେ ସେ ଆରମ୍ଭ କଲା ଜଣେ ରାଜା ଆମ ଦେଶରେ କୌଣସି ଏକ ରାଜବଂଶରେ ଜନ୍ମଗ୍ରହଣ କରି ଦେଶର ଜୟ କରିବାକୁ ବାହାରିଲେ। ଦେଶରେ ଯେଉଁ କେତେକ ସୁନ୍ଦର ପୁରୁଷ ଓ ସୁନ୍ଦରୀ ସ୍ତ୍ରୀ ରହିଥିଲେ ସେମାନେ କେବଳ ବଂଶ ବଢ଼ାଇ ଚାଲିଲେ। ଏହି ରାଜାଙ୍କ ପରେ ତାଙ୍କର ଦାୟାଦମାନେ ଦେଶରେ ଆଉ ଯଦି କେହି ଅସୁନ୍ଦର ସ୍ତ୍ରୀ ପୁରୁଷ ରହିଲେ ସେମାନଙ୍କୁ ବିଜ୍ଞାନ ସାହିତ୍ୟରେ ଉତ୍ପାଦନ ହିତ କରାଇ ଦେଶରେ ଆଉ ଅସୁନ୍ଦର ପିଲା ଜନ୍ମିବାକୁ ଦେଲେ ନାହିଁ। ଏହି ରାଜା ଓ ସେମାନଙ୍କର ବଂଶଧାରୀମାନଙ୍କର ଏଭଳି ଏକ
ଖାମଖିଆଲି ନୀତି ହେତୁ ଆମର ଏଠାରେ ଆଉ ଅସୁନ୍ଦରୀ ସ୍ତ୍ରୀ ପୁରୁଷ ନାହାନ୍ତି ବୋଲି ସେ କହିଲେ। ମୁଁ ପଚାରିଲି, ତୁମର ଏଠାରେ ଜଳର ଯେଉଁ ଅଭାବ ସେଥିରେ ତୁମେ ଚଳ କିପରି? ପୃଥିବୀରେ କିନ୍ତୁ ଜଳ ଏତେ ଅଭାବ ନାହିଁ। ଆମେ ଯେଉଁ ସବୁ ସମୁଦ୍ର ଓ ହ୍ରଦ ଅଛି ଦେଖିଲେ ତୁମେ ଆଶ୍ଚର୍ଯ୍ୟ ହୋଇଯିବ ଜିନି। ହଁ, ଆମ ଏଠାରେ ଜଳର ପ୍ରାଚୁର୍ଯ୍ୟ ନାହିଁ ସତ, କିନ୍ତୁ ଜଳର ଅଭାବ ତ ଆମକୁ କେବେ ବାଧିନି। ଉତ୍ତର ଦେଲା ଜିନି। ଆମର ଯେଉଁ ସବୁ ବଡ଼ ବଡ଼ ତୁଷାର ବୃତ୍ତ ପର୍ବତ ଓ ମେରୁ ମଣ୍ଡଳ ଅଛି ସେଥିରେ ଖରାଦିନେ ଜଳ ପାଇ ଆମର ନଦୀ ଓ କେନାଲ ଗୁଡ଼ିକ କୃଷିର ସୁବିଧା ପାଇଁ ଏହି ନଦୀ ଗୁଡ଼ିକ ଅସଂଖ୍ୟ କେନାଲ ଓ ଭୂମିତଳ ନାଳ ଦ୍ୱାରା ସଂଯୋଗ କରାଯାଇଛି। ତୁମର ଏଠାରେ ବର୍ଷା ହୁଏ ଜିନି? କାହିଁ, ମୁଁ ତ ଏତେ ଦିନ ହେଲା ଆସିଲିଣି, ବର୍ଷା ହେବାର ଦେଖିନାହିଁ। ପ୍ରାକୃତିକ ବର୍ଷା ଏଠାରେ କେବେ ହୁଏ ନାହିଁ ଲରା, ତେଣୁ ଆମେ କୃତ୍ରିମ ବର୍ଷା ଉପରେ ନିର୍ଭର କରୁ। ଭୂମି ଉପରେ ବର୍ଷା କରାଇବାକୁ ହେଲେ ବେଳେବେଳେ ଆମର ବୈଜ୍ଞାନିକମାନେ ଆକାଶର ସେହିସବୁ ମେଘକୁ ବୃଷ୍ଟିରେ ପରିଣତ କରନ୍ତି। କୃଷକ କୃଷି କ୍ଷେତ୍ରରେ ବୃଷ୍ଟି କରାଇବାକୁ ହେଲେ ଭୂମିତଳ ପାଇପରୁ ଜଳ ନେଇ ଝରଣା ପାଇପ ସାହାଯ୍ୟରେ ବୃଷ୍ଟି କରାଯାଏ। ଜଳ ଏପରି ଭାବରେ ହେଲେ ଏଠାରେ ଜୀବଜଗତ ବା ତିଷ୍ଠିବ କିପରି? ମଣିଷ ସମାଜ ଜଳ ଅଭାବରୁ ଯିଏ ଏଠାର ଲୋପ ପାଇବାର ପାଇପାରେ? ମୁଁ ଭୟବିହ୍ୱଳ ହୋଇପଡ଼ିଲି। ବାର ଏକକ ସକାଳ ପ୍ରାୟ 9 ହେବ। ଅତିଥି ସତ୍କାରକଙ୍କ ଅନୁରୋଧରେ ଆମେ ଯାଇ ତାଙ୍କ କାର୍ରେ ବସିଲୁ। 3-ଚକିଆ କାର୍ ବାହାରକୁ ଦେଖିବାକୁ ଅତି ସୁନ୍ଦର ନୀଳ ରଙ୍ଗ ହୋଇଛି। କାର୍ଟି ବେଶ ଲମ୍ବା, ଆଧୁନିକ ରୁଚିରେ ତିଆରି ହୋଇଛି। କାର୍ ଏତେ ବଡ଼ ହେଲେ କ'ଣ ହେବ, ଖୁବ୍ ହାଲୁକା। ଜଣେ ଲୋକ ଏହାକୁ ଅକ୍ଳେଶରେ ଟେକି ନେଇ ଚାଲିଯିବ। ମୋଟର ଭିତର ଖୁବ୍ ଭଲ ଭାବେ ସଜ୍ଜିତ ହୋଇଛି। ମୋଟରରେ ବସିଲାରୁ ଅତିଥି ସତ୍କାର ମୋଟର ଚଳାଇଲେ। ଲକ୍ଷ୍ୟ କରି ଦେଖିଲି ମୋଟର ଚାଳନା ଏକ ଅଦ୍ଭୁତ ଧରଣର। କେବଳ ଷ୍ଟିଅରିଂ ହେଉଛି ମୂଳ ଜିନିଷ, ଷ୍ଟିଅରିଂକୁ ଚିପିଲେ ମୋଟର ଷ୍ଟାର୍ଟ ହୁଏ। ବହୁତ ସୁନ୍ଦର ଭାବରେ ମୋଟରଟି ସଜା ହୋଇଥିଲା। ଏହି ଗ୍ରହର ଏତାଦୃଶ ବୈଜ୍ଞାନିକ କୌଶଳ ମଧ୍ୟରେ ଚିନ୍ତା କରୁ କରୁ ଅଧ୍ୟାପକ ଆଡ଼କୁ ଅନାଇଲି। ସେ ମୋଟରର ବାହାରକୁ ଅନାଇ ସେମାନଙ୍କର ଉନ୍ନତି, କୃଷିକ୍ଷେତ୍ର, ବୈଜ୍ଞାନିକ ଚାଷ ପ୍ରଣାଳୀ ଦେଖି ମୋହିତ ହେଉଥାନ୍ତି। ସର୍ବପ୍ରଥମେ ଆମେ ଏଠାରେ ବିଭିନ୍ନ ବିଦ୍ୟୁତ୍ ଚାଳିତ ଆଟମିକ୍ ଟ୍ରାକ୍ସ ଦେଖିବାକୁ ପାଇଲୁ। ବାହ, ଚମତ୍କାର ଟ୍ରାକ୍ଟର ମନକୁ ମନ ଭୂମି ଚଷି ଦେଇ ଯାଉଛି। ଏଠାକୁ ଚଳାଇବା ପାଇଁ ଏହା ଉପରେ କେହି ଜଣେ ବସୁନି। ଏ କୁହୁକନା ବାସ୍ତବ ସତ୍ୟ ଠିକ କରିପାରିଲୁ ନାହିଁ। ମଙ୍ଗଳ ଗ୍ରହରେ କେତେ ପ୍ରକାରର ଶସ୍ୟ ଉତ୍ପାଦନ ହୁଏ ଯାହାକୁ ଖାଇବା ସମ୍ଭବପର ହୁଏନି, ତେଣୁ ସେଭଳି ଶସ୍ୟକୁ ଏହି କଳରେ ପକାଇ ଧଳା ସୁସ୍ୱାଦୁ ମଇଦାରେ ପରିଣତ କରାଯାଏ। ଯେଉଁ କେତେକ ତନ୍ତୁଜାତୀୟ ପଦାର୍ଥରୁ ମଇଦା ପ୍ରସ୍ତୁତ ହୋଇପାରେନି ସେଗୁଡ଼ିକୁ ପଡ଼ି ଦଗ୍ଧ କରି ପ୍ରଥମତଃ ଅଙ୍ଗାରକାମ୍ଳରେ ପରିଣତ କରାଯାଏ। କାରଖାନାର ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଘୁରୁ ଘୁରୁ ବେଶୀ କର୍ମଚାରୀ କିମ୍ବା ଶ୍ରମିକ ଦେଖିବାକୁ ପାଇଲୁ ନାହିଁ। ଏତେ ବଡ଼ କାରଖାନା, ଏତେ ଶ୍ରମିକ, କମ୍ ଶ୍ରମିକ, କିପରି କାମ ଚଳୁଛି ହଠାତ୍ ବୁଝିପାରିଲୁ ନାହିଁ। ମନେ ମ୍ୟାନେଜରକୁ ପଚାରିବାରେ କହିଲେ ଯେ କାରଖାନାର ଅଧିକାଂଶ କାର୍ଯ୍ୟ ଆଜିକାଲି ହାତରେ କରା ନଯାଇ ଅଟୋମେଟ୍ରିକ୍ ମେସିନ୍ ସାହାଯ୍ୟରେ କରାଯାଏ, ତେଣୁ ପ୍ରତି ସିଫ୍ଟରେ ଆମର ଶ୍ରମିକ ସଂଖ୍ୟା ଆଗ ଅପେକ୍ଷା ଯଥେଷ୍ଟ କମ୍। 13 ଏକକ
ପ୍ରାୟ ଘଣ୍ଟାଏ ମଧ୍ୟରେ ଆମେ ରାଜଧାନୀ କୋରାକୋଭର ନିକଟବର୍ତ୍ତୀ ହୋଇ ଆସିଲୁ। ଦୂରରୁ ରାଜଧାନୀର ନବଶ୍ଚୁମ୍ବୀ ପ୍ରାସାଦ ଧୂମ ଉଦ୍ଗିରିତ ହୋଇ ଆସୁଥିଲା। ଦୂରରୁ ରାଜଧାନୀର ନବଶ୍ଚୁମ୍ବୀ ପ୍ରାସାଦ ଧୂମ ଉଦ୍ଗୁତି ତୀରରୁ ଶିଳ୍ପ କାରଖାନା ଆମର ଦୃଷ୍ଟି ଆକର୍ଷଣ କଲା। କିଛି ସମୟ ପରେ ଆମ ଆକାଶଯାନଟି ଗୋଟିଏ ଘାଟିରେ ଓହ୍ଲାଇଲା। ଆକାଶଯାନରୁ ବାହାରି ଅଦୂରରେ ରଖାଯାଇଥିବା ମୋଟରରେ ଯାଇ ବସିଲୁ। ମୋଟର ଅନତି ବିଳମ୍ବରେ ଛୁଟି ଚାଲିଲା। ପ୍ରଧାନମନ୍ତ୍ରୀଙ୍କ ଦପ୍ତର ଅଭିମୁଖେ ଆମକୁ ଯେଉଁମାନେ ବାଟରେ ଦେଖୁଛନ୍ତି ଘଡ଼ିଏ ଆଶ୍ଚର୍ଯ୍ୟ ହୋଇ ଅନାଉଛନ୍ତି। ରାଜଧାନୀର ପୃଷ୍ଠ ଦେଶରେ ଆମର କାର ଛୁଟି ଚାଲିଲା। ଦୁଇ ପାଖରେ ବହୁତ ବହୁଳତର ପ୍ରାସାଦ, ବଡ଼ ବଡ଼ ଉଦ୍ୟାନ, ପାର୍କ, କଳକାରଖାନା, ଦୋକାନ, ବଜାର ଆମ ମନରେ ଏକ ଅପୂର୍ବ ଆନନ୍ଦ ଆଣିଦେଲା। କାରୁ ଓହ୍ଲାଇ ମନ୍ତ୍ରୀ ଦପ୍ତର ଭିତରକୁ ପଶିଲୁ। ଦପ୍ତର ଭିତରେ ବହୁ ଅଫିସର ଓ କର୍ମଚାରୀ ଆମକୁ ଅନାଇ ବିସ୍ମିତ ହୋଇ ପଡ଼ିଲେ। ଆମ ଚେହେରା ସେମାନଙ୍କ ଠାରୁ ପୃଥକ ବୋଲି ଚିହ୍ନାଇ ଦେଉଥାଏ ବୋଧ ହୁଏ। ପ୍ରଧାନମନ୍ତ୍ରୀଙ୍କ ସହ କଥାବାର୍ତ୍ତା ହେଉ ହେଉ ସେ କହିଲେ, ପୃଥିବୀରେ ଜନବସତି ଅଛି ବୋଲି ଆମେ ସଠିକ୍ ଭାବରେ ଜାଣିଥିଲୁ। ପ୍ରଫେସର, ଆପଣ ଓ ଆମ ମଧ୍ୟରେ ଭାଷା ଛଡ଼ା ବିଶେଷ କିଛି ପ୍ରଭେଦ ନାହିଁ ବୋଲି ମଧ୍ୟ ଜାଣିଲୁ। ତେବେ ଆମେ ଦେଖି ଖୁସି ହେଉଛୁ ଯେ ଆପଣମାନେ ଇତିମଧ୍ୟରେ ଏଠାକୁ ଆସି ଆମ ଭାଷା ଶିଖିପାରିଛନ୍ତି। ଆମେ ଆପଣଙ୍କ ଠାରୁ ଯାଇ ଆମ ଗ୍ରହ ବିଷୟରେ ଜଣାଇବା ପୂର୍ବରୁ ଆପଣମାନେ ଆମ ଗ୍ରହ ବିଷୟରେ ପ୍ରତ୍ୟକ୍ଷ ଜ୍ଞାନ ଅର୍ଜନ କରିଯାଇଛନ୍ତି। ଅଧ୍ୟାପକ କହିଲେ, କିନ୍ତୁ ପୃଥିବୀର ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ ଜାଣିପାରିନାହାନ୍ତି ଆପଣଙ୍କ ଗ୍ରହରେ ମଣିଷ ଅଛନ୍ତି କି ନାହିଁ। ସନ୍ଧ୍ୟା ସମୟ, ଆମେ ସନ୍ଧ୍ୟାକାଳୀନ କାମ ସାରିଲା ବେଳକୁ ପ୍ରାୟ ରାତି 8ଟା ହୋଇଯାଇଥାଏ। ରାଷ୍ଟ୍ରର ସହକାରୀ ମନ୍ତ୍ରୀ ଆମକୁ ନେବା ପାଇଁ ଆସି ପହଞ୍ଚିଲେ। ଆମେ ଯାଇ କାର୍ରେ ବସିଲୁ। କାର୍ ବସିଲା ବେଳକୁ ଦଳେ ଲୋକ ହାତରେ କ'ଣ ଗୋଟାଏ ଧରି ଆମଠାରେ ହାଜର ହେଲେ। ସେମାନଙ୍କ ହାବଭାବରୁ ଜାଣିଲୁ ସେମାନେ ବିଭିନ୍ନ ପ୍ରେସ୍ ପ୍ରତିନିଧି ଓ ହାତରେ ଧରିଥିଲେ ବୋଧହୁଏ ବିଭିନ୍ନ ପ୍ରକାରର କ୍ୟାମେରା। ସେମାନେ ଆମକୁ କେତେ କ'ଣ ପ୍ରଶ୍ନ ପଚାରିବା ପାଇଁ ବ୍ୟଗ୍ର ହେଉଥିଲେ। ସେତେବେଳେ ମୋର ଯାହା ମନେ ହେଉଥିଲା, ସେମାନଙ୍କର କ୍ୟାମେରା ଗୁଡ଼ିକ ଅତି ଅଦ୍ଭୁତ ଧରଣର ଥିଲା। ଭୋଜନ ପରେ ଆମକୁ ଘେନି ପ୍ରଧାନମନ୍ତ୍ରୀ ନିକଟସ୍ଥ ରେଡାର କଣ୍ଟ୍ରୋଲ ରୁମ୍କୁ ଗଲେ। ସେଠାରେ ଜୈନକ କର୍ମଚାରୀ ଏହି ଜଟିଳତାପୂର୍ଣ୍ଣ ଯନ୍ତ୍ରଟିକୁ ପରିଚାଳନା କରୁଥାନ୍ତି। ତାଙ୍କ ସମ୍ମୁଖରେ ଭୋଜନ କକ୍ଷ ଟେବୁଲର ଏକ ପ୍ଲେଟ୍ ଗୁଡ଼ିକ ଏକ ସ୍ପଷ୍ଟ ପ୍ରତିଛବି ପଡ଼ିଥାଏ। ସେ ଏହି ପ୍ରତିଛବିରୁ କାହାର କ'ଣ ଶେଷ ହେଲା ସଙ୍ଗେ ସଙ୍ଗେ ଜାଣିପାରି ସେହି ଅନୁସାରେ ଏହି ଯନ୍ତ୍ରଗୁଡ଼ିକୁ ପରିଚାଳନା କରୁଥାନ୍ତି। ଏତିକିରେ ଶେଷ ହୋଇଛି।